ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନାଲଗୁଣ୍ଡା ଗ୍ରାମ ପଞ୍ଚାୟତର ପଛପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଜୀବିକା ମିଶନ ତରଫରୁ ଆୟୋଜିତ ଏହି ଶିବିରରେ ଖେରଙ୍ଗ ଓ ନାଲଗୁଣ୍ଡା ଗ୍ରାମ ପଞ୍ଚାୟତର ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର ଓ ଶତାଧିକ ବେକାର ଯୁବକ ଯୁବତୀମାନେ ଯୋଗ ଦେଇଥିଲେ। ଜିଲ୍ଲା କୋଡିନେଟର ସୁନୀଲ କୁମାର ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଶିବିରଟିକୁ ଉଦ୍ଘାଟନ କରିଥିଲେ। ତାପରେ ସଭାରେ ଅନୁଷ୍ଠିତ ବିଏଲ୍ସି ରଞ୍ଜୁଲତା ସାହୁ ସଭାପତିତ୍ୱ କରିଥିଲେ। ବିପିଏଲ୍ ଷ୍ଟାଲିମ ନାୟକ ଚାନ୍ଦବାଲି ବ୍ଲକର ବେକାର ଯୁବକ ଯୁବତୀମାନଙ୍କୁ ଓଡ଼ିଶା ଜୀବିକା ମିଶନ ସହାୟତାରେ ପ୍ରତିବର୍ଷ କିଭଳି ରୋଜଗାରକ୍ଷମ କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ୱାଜି ସ୍କିଲ୍ ଓ ଦୀନବନ୍ଧୁ ଫାଉଣ୍ଡେସନ ପକ୍ଷରୁ ଆସିଥିବା ପ୍ରତିନିଧିମାନେ ବେକାର ଯୁବକ ଯୁବତୀମାନଙ୍କୁ ସେମାନଙ୍କ ତାଲିମ କେନ୍ଦ୍ରର ବିଭିନ୍ନ ବିଭାଗ ଓ ତାଲିମ ସମୟର ସୁବିଧା ସୁଯୋଗ ଓ ତାଲିମ ପରେ ଦିଆଯାଉଥିବା ନିଯୁକ୍ତି ବିଷୟରେ ସୂଚନା ପ୍ରଦାନ କରିଥିଲେ। ଦୁଇ ପଞ୍ଚାୟତର ବହୁ ଯୁବକ ଯୁବତୀ ଉକ୍ତ ଶିବିରରେ ଭାଗ ନେଇଥିଲେ। ଶେଷରେ ନାଲଗୁଣ୍ଡା ଏମ୍ବିକେ ସରସ୍ୱତୀ ବାରିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସରକାରଙ୍କର ଏହି